ଖଟରେ ଶୋଉନଥିବା ଏବଂ ଚପଲ ପିନ୍ଧୁନଥିବା ଗାଁ କୋଟ ଗାଁ। ନିଦ ଖୋଜେ ଆରାମ ସେଜ, ନିଦ ଲାଗିଲେ ମଣିଷ ଯେକୌଣସି ସ୍ଥାନରେ ଢୁଳେଇ ପଡ଼େ, ତଥାପି ମଣିଷ ଟିକେ ଆରାମରେ ଶୋଇବାକୁ ପସନ୍ଦ କରେ। ଧନୀ ହେଉ କି ଗରିବ, ସମସ୍ତେ ଶୋଇବା ଲାଗି ଖୋଜନ୍ତି ଖଟ କି ପଲଙ୍କ। ହେଲେ ଆଜିର ଏହି ଅତ୍ୟାଧୁନିକ ଯୁଗରେ ଏପରି ଗୋଟିଏ ଗାଁ ଅଛି ଯେଉଁ ଗାଁରେ କାଳ କାଳ ଧରି ଖଟ କି ପଲଙ୍କ ବ୍ୟବହାର ହେଉନାହିଁ। ଏହି ଗାଁର ଲୋକମାନେ ଆଦୌ ଚପଲ ବ୍ୟବହାର କରନ୍ତି ନାହିଁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ନିରାଟ ସତ୍ୟ। ତେବେ ଆସନ୍ତୁ ବୁଲି ଆସିବା ସେହି ନିଆରା ଗାଁ କୋଟ ଗାଁ, ଯାହାକି ନୂଆପଡ଼ା ଜିଲ୍ଲାର ବୋଡେନ୍ ବ୍ଲକରେ ଅବସ୍ଥିତ। ଏହି ଗାଁରେ ଗୋଟିଏ ପ୍ରବାଦ ରହିଛି ଯେ ଲୋକେ ଖଟରେ ଶୋଇଲେ କିମ୍ବା ଚୌକିରେ ବସିଲେ ଗାଁର ଇଷ୍ଟଦେବୀ ମା ଦ୍ୱାରସେନୀ ତଳକୁ ଫୋପାଡ଼ି ଦିଅନ୍ତି। ତେଣୁ ଯୁଗ ଯୁଗ ଧରି ଗାଁର ଲୋକମାନେ ଖଟ କି ଚୌକି ବ୍ୟବହାର କରନ୍ତି ନାହିଁ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 105 କିଲୋମିଟର ଦୂର ବଣ ପାହାଡ଼ ଘେରା ପାତାଳ ଗଙ୍ଗା ନିକଟସ୍ଥ ଆଦିମ ଜନଜାତି ବହୁଳ ଏକ ବସ୍ତି ହେଉଛି ଇକୋଟ ଗାଁ। ଏହି ଗାଁରେ ମୁଖ୍ୟତଃ ଗଣ୍ଡ, ମାଝି, ଭୁଞ୍ଜିଆ, ଚିନ୍ଦା ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏହି ଅଧିବାସୀମାନେ ତାଙ୍କ ଦେବାଦେବୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। ଏହି ଦେବାଦେବୀଙ୍କୁ ନେଇ ଗାଁରେ ରହିଛି ଏକ ଅଜଣା ପରମ୍ପରା। ଗାଁର ଇଷ୍ଟଦେବୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯୁଗ ଯୁଗ ଧରି ଖଟରେ ଶୁଅନ୍ତି ନାହିଁ କି ଚୌକିରେ ମଧ୍ୟ ବସନ୍ତି ନାହିଁ। ଏପରିକି ଏଠାକୁ କୌଣସି ଅତିଥି ଆସିଲେ ତାଙ୍କୁ ମଧ୍ୟ ତଳେ ଶୋଇବାକୁ ବସିବାକୁ ପଡ଼େ। ଏହି ଗାଁରେ ଖଟ କି ପଲଙ୍କ ବ୍ୟବହାର ନ କରିବା ପଛରେ କ'ଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ଜାଣିବା। ଆଜ୍ଞା, ମୋ ନାଁ ମେଘନାଥ ଚିନ୍ନା। ଖଟେ ନାଇଁ, ଆମେ ଦେବୀର ଲାଗି ଆମେ ଖଟେ ନେଇ ଶୋ। ଆଜ୍ଞା, ଯଦି ଖଟେ ଶୋଇଲେ ଖଟ ନେ ଖାପି ଦିଏ, ଯେ ସେ କଥା ଲାଗି ନା ନି କେନୁ ସେ ଦେବୀ ସେନ ଯେନ୍ ବାଟ ଗଲେ ବି ଆମେ ଚପଲ କି କୌଣସି କିନ୍ ଗାଁ ଗଲେ ବି ଆମେ ସେ ଖଟ ନେ ନେଇ ଶୁଁ। ଆଜ୍ଞା, ଏନ୍ତା ଗୋଟେ ତାର ସତକ ଅଛେ, ପୂର୍ବାପୁରୁଷ ଦିନ ଠାନୁ ଯେନ୍ ଦିନେ ତାର ଉତ୍ପତ୍ତି ହେଲା ସେ ଠାନୁ। ଆଜ୍ଞା, ତାର ଗୋଟେ କଥା ଅଛେ, ତାର ଗୋଟେ ସତ୍ ଅଛେ ବୋଲିକରି ଆଜ୍ଞା ଆମେ ତାର ଇ କଥାକେ ଧରିକରି କୌଣସି ଜାଗା ନେ ଚପଲ ନେଇ ମାରିପାରୁ କି ଖଟେ ନେଇ ଶୁପାରୁ ଇ କାରଣ ଲାଗି। ଆଜ୍ଞା, ପାଖାପାଖି 900 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୁଚି ରହିଛି ଏକ ଅଜଣା ମହାନ ପରମ୍ପରା, ଯାହାକି ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଜାଣିନାହାନ୍ତି। ଗାଁର ପରମ୍ପରା ଅନୁସାରେ ତ୍ରେତୟା ଯୁଗରୁ ପିଢ଼ି ପରେ ପିଢ଼ି ଏହି ଗାଁର ଲୋକେ ଖଟରେ ଶୁଅନ୍ତି ନାହିଁ କି ଚୌକିରେ ବସନ୍ତି ନାହିଁ। ସେହିପରି ଘର ପିଣ୍ଡାରେ ଚପଲ ମଧ୍ୟ ବ୍ୟବହାର କରନ୍ତି ନାହିଁ, କାରଣ ଗାଁ ମୁଣ୍ଡରେ ରହିଛନ୍ତି ଗାଁର ଇଷ୍ଟଦେବୀ ମା ଦ୍ୱାରସେନୀ, ଗୁରୁବୁଢ଼ା ଖଟତାଲି ବାବୁ। ଏହି ଦେବୀ ମାଟିରୁ ଜନ୍ମ ନେଇଛନ୍ତି। ଯଦି କେହି ମାଟି ଉପରେ ଖଟ କି ପଲଙ୍କ ବ୍ୟବହାର କଲେ ମାଙ୍କୁ ଅସମ୍ମାନ ହେବ ବୋଲି ଏଠିକାର ଲୋକମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ଗାଁକୁ କୌଣସି ନେତା କି ମନ୍ତ୍ରୀ ସରକାରୀ ଅଧିକାରୀ ଆସିଲେ ମଧ୍ୟ ସେମାନଙ୍କୁ ତଳେ ଚଟିଆରେ ବସିବାକୁ ପଡ଼େ। କୋଟ ଗାଁର ଏହି ପରମ୍ପରା ବହୁ ପୁରାତନ। ସେମାନଙ୍କ କହିବା ଅନୁସାରେ ଗାଁର ଇଷ୍ଟଦେବୀ ଦ୍ୱାରସେନୀ ଦେବୀଙ୍କ ସ୍ୱାମୀ ବୁଢ଼ା ରାଜା ଏବଂ ତାଙ୍କ ଏକମାତ୍ର ପୁଅ ଖଟତାଲି ବାବୁ ଅଟନ୍ତି। ଦେବୀ ଦ୍ୱାରସେନୀଙ୍କ 7 ଭଉଣୀ ଅଛନ୍ତି। ବୋଡେନ୍ ବ୍ଲକର 24 ଗାଁର ଗୌନ୍ତିଆଙ୍କ ନେତୃତ୍ୱରେ ଦେବୀ ପୂଜା ପାଇ ଆସୁଛନ୍ତି। ଦେବୀଙ୍କ ବର୍ଷକୁ 5 ଯାତ୍ରା ହୋଇଥାଏ। ଦେବୀଙ୍କ ଶତାଧିକ ମୁଖ୍ୟ ସେବାୟତ ରହିଛନ୍ତି। ଯେ କେହି ମାଙ୍କୁ ଅସମ୍ମାନ କରନ୍ତି ବା ସେବାରେ ଅବହେଳା କରନ୍ତି ତାହା ମାଙ୍କୁ କଷ୍ଟ ଦେଇଥାଏ। ଏହାକୁ ନେଇ ଗବେଷକମାନେ ମଧ୍ୟ ଅନେକ କଥା ମତବ୍ୟକ୍ତ କରିଛନ୍ତି। ଏହି ଗାଁରେ ଖଟ କିମ୍ବା ପଲଙ୍କ ଆଉ ଜୋତା ଚପଲ ବ୍ୟବହାର କରୁନଥିବା ତାଙ୍କର ପୁରୁଣା ପରମ୍ପରା। ମୋ ନାଁ ଯୁଧିଷ୍ଠିର ସାହୁ କୋଟ ଗାଁ। ଆଜି କହୁଛନ୍ କିନ୍ତୁ ଦଶନୀ ମା ତ୍ରେତୟା ଯୁଗରୁ ଯେତେବେଳେ ଉତ୍ପତ୍ତି ହେଲେ ସେତିକିବେଳେ ଖଟତାଲି ବାବୁ, ବୁଢ଼ା ଦେଉ ଆରୁ ଆମର ଗୁରୁବୁଢ଼ା ସମସ୍ତେ ସାଙ୍ଗି କରି ମା ପାତରଙ୍ଗା ଉତ୍ପତ୍ତି ହିସାବରେ ଯେକି ସେ ଦିନ ତ୍ରେତୟା ଯୁଗରୁ ସେ ନୁଇନେ ଚପଲ ପଣେଇ ମାନେ ଖଟ ପିଣା ନେଇ ଚଲବାର୍। ବର୍ତ୍ତମାନ
ଆଜି ପର୍ଯ୍ୟନ୍ତ ଇନ ଯେନ୍ ଆଦିବାସିଆ ଅଛନ୍ ଭାଇମାନେ କି ଆଜ୍ଞାମାନେ କି ଲୋକ ବା ସମସ୍ତେ ଖଟ ପିଣାରେ ଶୋଇବାରଟା ନେଇସେ ଆଉ ଯଦି ବାଇଚାନ୍ସ ଯଦି ଯିଏ ଶୋଇଦେବ ରାତିରେ ତାଙ୍କୁ ସପ୍ନାଇ କରି ଖଟକେ ଦେବା ଦେବୀ କଥା ହେଇକରି ସେଟାକୁ ଉଲ୍ଟେଇ ଦେସନ୍ ଆଉ ସେଥିଲାଗି ତାକୁ ଆର୍ ଦିନେ ସେମାନେ ତାକେ ଶୋଇବାର ଲାଗି ନେଇ କରନ୍ ଆଜି ପର୍ଯ୍ୟନ୍ତ କେତେ ନେଇ ଶୋଇବାର ଫେରି ହେନ୍ତା କିଛି ନାହିଁ ଯଦି କେହି ଭଦ୍ର ବ୍ୟକ୍ତି ଲୋକମାନେ ଆସିଲେ ଗାଁକେ ତାଙ୍କର ଲାଗି ବୁରା ବିଛେଇ ଦେବେ ଚାପ ବିଛେଇ ଦେବେ ସେମାନେ ବସବାସ କରି ତାଙ୍କର ଭଲ ମନ୍ଦ କଥାବାର୍ତ୍ତା ହେବେ ତାପରେ ସେମାନେ ଯିବେ ଏଇଟା ହେଲା କୋଟ ଗାଁର ଇତିହାସ ନାଇଁ ଫେର୍ ବି ଆମେ ତ ହେନ୍ତା ଗାଁ ହିସାବରେ ମାନ୍ୟତା ହିସାବରେ କିଛି ନେଇ ପ୍ଲାଷ୍ଟିକ ଚୌକି ଚୁକାଉଟ ଘିନିଛୁଁ ଲୋକ ବାକ ଆସିଲେ ଦୂରଦୂରାନ୍ତ ଲୋକ ଚୌକି ଚୁକାଉଟ ପାରି ଦେବାଟେ ଆରୁ ଆମ ଗାଁ ଲୋକ ସେ ଚୌକି ପକୁଡ଼ି ବସ ଖାଲି ତଳେ ବସୁଛନ୍ ଚାପ ଚୁପି ମିଶେଇକି ପିଣାପୁଣି ବସୁଛନ୍ ସେଇଟା ହେଲା ପରମ୍ପରା ହେଲା ଯୁଗ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ସମୟର ତାଳରେ ତାଳ ଦେଇ ନିଜ ପରମ୍ପରାକୁ ବଜାୟ ରଖି ଜୀବନ ଅତିବାହିତ କରୁଛନ୍ତି ଏହି ଆଦିମ ଜନଜାତି। ଆଧୁନିକ ଯୁଗରେ ମଧ୍ୟ ଖଟ କି ପଲଙ୍କ ଆଉ ଜୋତା ଚପଲ ବ୍ୟବହାର ନ କରିବା ଆଶ୍ଚର୍ଯ୍ୟ ଲାଗିଲେ ବି ସୁଖ ଶାନ୍ତିରେ ବଞ୍ଚୁଛନ୍ତି ଏହି କୋଟ ଗାଁର ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, କୁସୁମ ଟିଭି।